ଆମ ଗୁଣ୍ଡୁ ଆଜି କାନ୍ଦିଲା। ସକାଳୁ ମୁଁ ଉଠି ଫଟାଫଟ ବ୍ରସ୍ କାମ ସାରିଲି ଆଉ ଗାଧେଇ ବି ସାରିଲି। ଆଉ ଆଜି ବି ଆମର ମୂର୍ଜ ପଡିଥିଲା। ଆଜି ହଉଛି ପଞ୍ଚୁକର ଦ୍ୱିତୀୟ ଦିନ। ଜୟ ଜଗନ୍ନାଥ ସାଙ୍ଗମାନେ। ତାପରେ ଆସିଲି ଖାଇବାକୁ। ଖାଇବାରେ ଖେଚୁଡି ଡାଲମା ଖାଇବା ଦେଖିକି ଆଉ ଅପେକ୍ଷା ନକରି ଖାଇବା ଲାଗିଲି। ଆମ ଗୁଣ୍ଡୁ ସ୍କୁଲ ଯିବନି ବୋଲି କାନ୍ଦୁଛି। ତାର ମୋର ମିଶିକି ଖାଇଦେଲୁ। ଆଉ ଆମ ଗୁଣ୍ଡୁ ମାନିଗଲା, ସିଏ ଗଲା ସ୍କୁଲ। ତାପରେ ମୁଁ ବି ପଛେ ପଛେ ସେ ବାହାରି ଆସିଲି ମହାବିନାୟକ ମନ୍ଦିର। ବାଟରେ ଗାଡିରେ ତେଲ ଟାଙ୍କିରେ ଫୁଲ କରିଦେଇ ଆଉ ଡେରି ନକରି ଆମେ ତିନି ସଙ୍ଗାତ ମାଡି ଚାଲିଲୁ ମହାଦେବଙ୍କ ଦର୍ଶନ କରିବାକୁ। 6 କିଲୋମିଟର ଅତିକ୍ରମ କଲା ପରେ ଫାଇନାଲ ମନ୍ଦିର ପାଖରେ ପହଞ୍ଚିଗଲୁ। ତାପରେ ଆମେ ଆମ ଗାଡିକୁ ରଖିଦେଇ ଚାଲିଲୁ ପ୍ରଭୁଙ୍କ ଦର୍ଶନ କରିବାକୁ। ଆଉ ଆମେ ସବୁବେଳେ ପାହାଚରେ ଚଢିକି ଯାଉ, ହେଲେ କେତୁଟା ପାହାଚ ଆମର ମନେ ନାହିଁ। ଯଦି ଆପଣମାନେ ଜାଣିଥିବେ ମହାବିନାୟକର ପାହାଚ କେତୁଟା କମେଣ୍ଟରେ ଜଣେଇବେ। ତାପରେ ପ୍ରଭୁଙ୍କ ଦର୍ଶନ ହେଇଗଲା କାର୍ତ୍ତିକ ମାସରେ ପଞ୍ଚୁକରେ। ଦର୍ଶନ କରିସାରି ଆସିଲୁ ଦୀପ ଲଗେଇବାକୁ। ଦୀପ ଜାଳି ଆସିଲୁ ତଳକୁ, ହେଲେ ପୁଣି ଆମ ଦି ଜଣଙ୍କ ମନେ ପଡିଲାନି ପାହାଚ ଗଣିବାକୁ। ନେକ୍ସଟ ଟାଇମ ଯେବେ ଆସିବୁ ଗଣିବୁ। ତାପରେ ଆସିଲୁ ଗାଡି ପାଖକୁ ଯିବାକୁ। ଆଉ ଏଠି ଗୋଟେ ମାଙ୍କଡ ଟ୍ୟାପ ଟାକୁ ଟିକେ ଖୋଲିକି ପାଣି ପିଉଛି। ମାଙ୍କଡ ମାନେ ବି ସବୁ ଜାଣିପାରିଛନ୍ତି, ସେଥିପାଇଁ ତ ନିଜେ ଟିକେ ଖୋଲିକି ପିଉଛନ୍ତି। ତାପରେ ହନୁମାନ ମନ୍ଦିର ଆସିକି ହନୁମାନଜୀଙ୍କ ଦର୍ଶନ କଲୁ। ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ ଫଲୋ କରିଦେ।